ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ଛାତ୍ର ଆଜି ରାଜରାସ୍ତାରେ ଏ ହେଉଛି ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଦୃଶ୍ୟ ଟିକେ ଦେଖନ୍ତୁ ସିଧାସଳଖ ମୁଁ ଦୃଶ୍ୟ ଦେଖାଉଛି ଛାତ୍ରମାନେ ରାସ୍ତା ଅବରୋଧ କରିଛନ୍ତି ଏ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଛାତ୍ରମାନଙ୍କର ଡିମାଣ୍ଡ ଅଛି ଯେମିତି ମାଟ୍ରିକ ପିଲାଙ୍କର ଯେଉଁଭଳି ଭାବରେ ପରୀକ୍ଷା ବାତିଲ କରାଯାଇଛି ସେଇଭଳି ଭାବରେ ବାତିଲ କରାଯାଉ ସେଇ ଛାତ୍ରମାନେ ଅଛନ୍ତି ସିଧାସଳଖ ଆମ ଛାତ୍ରମାନଙ୍କର ଛାତ୍ରମାନଙ୍କ ଠାରୁ ପଚାରି ବୁଝିବା ଭାଇ କ'ଣ କହିବେ ଆଜି ଯେଉଁ ଏଠି ରାଜରାସ୍ତାରେ ଓହ୍ଲାଇଛନ୍ତି ଆପଣମାନଙ୍କର ଦାବି କ'ଣ ଅଛି ଦାବି କରୁଛି ଆମର ଯେହେତୁ ଦଶମ ପିଲାଙ୍କର ପରୀକ୍ଷା ବାତିଲ କରାଗଲା ସେଥିପାଇଁ ଆମ ପରୀକ୍ଷା ବାତିଲ କରାଯାଇ ନାହିଁ ସେମାନେ ଯେଉଁ ସ୍ତରର ଲୋକ ଆମେ ବି ସେଇ ସ୍କୁଲ ସ୍ତରର ଲୋକ ଯେହେତୁ ଆମେ ଏତିକି କହୁଛୁ ଯେ ସମୀର ରଞ୍ଜନ ଦାସଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ ପରୀକ୍ଷା ବାତିଲ କରାଯାଉ ଯଦି ବି କହୁଛନ୍ତି ସେ ଅନଲାଇନ୍ ଏକ୍ଜାମ୍ କେମିତି ଦେବୁ ଯେହେତୁ ଗରିବ ପିଲା ଅଛନ୍ତି ତାଙ୍କ ପ୍ୟାରେଣ୍ଟସ୍ମାନେ ତାଙ୍କୁ ମୋବାଇଲ୍ ପ୍ରେଜେଣ୍ଟ କରିପାରୁନାହାନ୍ତି ସେମାନେ କେମିତି ଦେବେ ଆଉ ଅନଲାଇନ୍ରେ ଯେତିକି 100 ଦିନ ପାଠ ପଢ଼ା ହେବ ସମୀର ଦାସ କହିଥିଲେ 100 ଦିନ ପାଠ ପଢ଼ା ହେଇନାହିଁ ଆଉ କୌଣସି ସବଜେକ୍ଟର କୋର୍ସ କମ୍ପ୍ଲିଟ୍ ହୋଇନାହିଁ ଏତିକି ଆମେ କହୁଛୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ ଯେ ଆମ ପରୀକ୍ଷା ବାତିଲ କରାଯାଉ ସରକାର ଯଦି ଛାତ୍ରଛାତ୍ରୀମାନଙ୍କର ଦାବି ପୂରଣ ନ କରନ୍ତି ତେବେ ତୁମେ ଆହୁରି ବଡ଼ ଆକାରର ରାଲି କରିବୁ ଯୋଉ 100 ଦିନର ପାଠ ପଢା ହେଇନି ଆପଣମାନଙ୍କର ଦାବି ଯେ ଯେତିକି ଦିନ ସ୍କୁଲ କଲେଜ ଖୋଲିଛି ସେତିକି ଦିନରେ ସବୁ ସଫିସିଏଣ୍ଟ ପାଠ ପଢା ହେଇନି ଆପଣମାନଙ୍କର କୋର୍ସ କମ୍ପ୍ଲିଟ୍ ହେଇନି ସରକାର କହୁଛନ୍ତି ଯେ ଅନଲାଇନ୍ରେ ପରୀକ୍ଷା ହେବ ସେଥିପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆପଣଙ୍କର ସବୁ ଦାବି କ'ଣ ଅଛି ସାର୍ ଆମର ଦାବି ଅଛି ଯେଉଁ ଅନଲାଇନ୍ ଏକ୍ଜାମଟା କରିବାକୁ କହୁଛନ୍ତି କୌଣସି ଅନଲାଇନ୍ କ୍ଲାସ୍ରେ ବି ଭଲରେ ପାଠ ପଢ଼ାନି ମୁଁ ନିଜେ କହୁଛି ଆମରି କଲେଜ କଥା ବି କହୁଛି କଲେଜରେ 300 ପିଲାରୁ 100 ପିଲାଙ୍କ ପାଖରେ ବି ଅନଲାଇନ୍ ଶିକ୍ଷା ପହଞ୍ଚି ନାହିଁ ଏବେ ଯୋଉ ଆପଣ କହୁଛନ୍ତି ଅନଲାଇନ୍ ହଉ କି ଅଫଲାଇନ୍ ହଉ ମାସ୍କ ପିନ୍ଧି ଯଦି ଅଫଲାଇନ୍ ଆମେ ଏକ୍ଜାମ୍ ଦେବୁ ଆପଣ ନିଜେ କୁହନ୍ତୁ 3 ଘଣ୍ଟା ରହିପାରିବେ ତ ଯଦି ରହିପାରିବେ ଫାଷ୍ଟ ଆପଣ କରିକି ଦେଖାନ୍ତୁ ଆସନ୍ତୁ ଲାଇଭ୍ ଆସନ୍ତୁ 3 ଘଣ୍ଟା ଆପଣ ମାସ୍କ ପିନ୍ଧିକି ରୁହନ୍ତୁ ବି ସବୁ କଲେଜରେ ଭେଣ୍ଟିଲେସନ୍ ସୁବିଧା ବି ଠିକ୍ସେ ନାହିଁ ତେଣୁ ଆପଣ ଦେଖନ୍ତୁ ଆମ ପରୀକ୍ଷା କ୍ୟାନସଲ୍ କରନ୍ତୁ ନହେଲେ ଯଦି ଆଜି ଏଠି ଛୋଟ ଧରଣର ରାଲି ହେଇଛି ଏଇ ରାଲି ବହୁତ ବଡ଼ ଧରଣ ହେବ ସେତେବେଳେ କୌଣସି ଗୋଟେ ଜିଲ୍ଲାର ଲୋକ କରିବେନି ଟୋଟାଲ ଓଡ଼ିଶାର ଲୋକ କରିବେ ଆଉ ସେ ହିସାବରେ କୌଣସି ଲୋକ ବଞ୍ଚିପାରିବନି ଯଦି ସେମାନେ ଏସି ରୁମ୍ରେ ରହିକି କହିବେ କି ଆମକୁ ଟାଇମ୍ ଦିଅ ଆମେ କେଉଁ ଟାଇମ୍ କ'ଣ ଗଡ଼େଇ କରିବା ଆମର ବି ଫ୍ୟୁଚର୍ ଅଛି ନା ଯଦି 10 ପିଲା ବୋର୍ଡ ବାତିଲ କରାଗଲା ଆମର ବି ବୋର୍ଡ ବାତିଲ କରାଯାଉ ନହେଲେ ଆମେ ଆହୁରି ବି ବଡ଼ ହିନରେ କରିବୁ ରୋଡ଼ ଉପରେ ରାଜରାସ୍ତା କହିବାକୁ ବାଧ୍ୟ ହେବୁ ଆମେ ସ୍ଟୁଡେଣ୍ଟ ସିବିଏସ୍ ପିଲା ବି ତାଙ୍କର ବି +3 ପିଲା ପାଠ ଆରମ୍ଭ ହେଲେ ତ ଆମେ ବି ଚାହୁଁଛୁ ପାଠ ପଢିବା ପାଇଁ ଆମେ ବି ଆମେ ଭବିଷ୍ୟତ ଦେଖିବୁ ତ ଆମେ ଚାହୁଁଛୁ ଆମ ପରୀକ୍ଷା ବାତିଲ କରିବା ପାଇଁ ଯଦି ସରକାର ଛାତ୍ରଛାତ୍ରୀମାନଙ୍କର ଦାବି ପୂରଣ ନ କରନ୍ତି ତ ଆମେ ରାଜରାସ୍ତାରେ ଓହ୍ଲାଇବୁ ନିଶ୍ଚିତ ଭାବରେ ଛାତ୍ରମାନଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ଦେଖାଯାଇଛି ଯେଉଁଭଳି ଭାବରେ ମାଟ୍ରିକ ପିଲାଙ୍କର ପରୀକ୍ଷା ବାତିଲ କରାଗଲା ସେହିଭଳି +2 ପିଲାଙ୍କର ମଧ୍ୟ ପରୀକ୍ଷା ବାତିଲ କରାଯାଉ କାହିଁକିନା ପ୍ରମୁଖ ଦାବି ଅଛି ଯେଉଁମାନେ ସମସ୍ତେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନେ ସମସ୍ତେ ପ୍ରାୟ ଗରିବ ଶ୍ରେଣୀୟ ଲୋକ ଅଛନ୍ତି ସମସ୍ତଙ୍କ ପାଖରେ ମୋବାଇଲ୍ ନାହିଁ ଏବଂ ଏଇ ଯେଉଁ କରୋନା ମହାମାରୀ ସମୟରେ ଆଉ ଗୋଟେ ବଡ଼ ଜିନିଷ ଆସୁଛି ଯେତେବେଳେ ସବୁ ପିଲା ଛାତ୍ରଛାତ୍ରୀଙ୍କୁ ନେଇକି ପରୀକ୍ଷା କରାଯିବ ସେତେବେଳେ ମାନେ କରୋନା ବ୍ୟାପିବାର ମଧ୍ୟ ଭୟ ଅଛି ସେଥିପାଇଁ ଛାତ୍ର ଆଜି ରାଜରାସ୍ତା ଦେଖାଯାଉ ସରକାରଙ୍କ ନଜର ଏଇ ଛାତ୍ରଛାତ୍ରୀଙ୍କ ଉପରେ କେବେ ପଡ଼ୁଛି ଛାତ୍ରଛାତ୍ରୀଙ୍କର ସମସ୍ୟାର ସମାଧାନ ହୋଇପାରୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା ଖୋର୍ଦ୍ଧାରୁ ବିକ୍ରମ ସତୀଶ ହଉ ଅର୍ଗସ୍ ନ୍ୟୁଜ୍